ଏଇଟା କଣ କିରେ? ଏଇଟା ବୋଧେ ଆର ମୁଣ୍ଡ। ଆସ ପିଲାମାନେ ଡରିବନି, ମୁଁ ଅଛି। ଏ ଅସୁରୁଣୀ କିଛି କରିବନି। ଆର ମୁଣ୍ଡ ନାହିଁ, ଆସ ଚଢିବା। ଆରେ এইটা କଣ କାମୁଣ୍ଡା ଥିଲା କିରେ? এইଟା ବୋଧେ ନାଇଁରେ ଆର। ଆଉ ଗୋଟେ ଆସୁ ଦେଖିବା କୋଉଟା ଆସୁଛି। କୋଉଟା ଆସୁଛି କିରେ? ଆରେ এইটা ଡାଙ୍ଗରେ। ଆଚ୍ଛା ଆଉ କୋଉ ମୁଣ୍ଡା ଆସୁଛି? ଆସ ଜଲ୍ଦି ଆସ, ଆରମ୍ଭ ହେଇଗଲା। ଆସରେ କୋଉ ମୁଣ୍ଡା ଆସୁଛ? ଆରେ এইটা କଣ କିରେ? এইଟା ବିଶୁ। ଆର ନାଇଁରେ। ଆଉ କୋଉ ମୁଣ୍ଡ ଆସୁଛି କିରେ ଦେଖିବା। ଏ ଗୋଟେ ଅଛି, ଏ ମୁଣ୍ଡ ବୋଧେ ସେଟା ହବ। ଆଚ୍ଛା ସାଙ୍ଗମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସେୟାର କରନ୍ତୁ ଆଉ ଆନୋଟିସନ ଅନ୍ କରନ୍ତୁ। ଏ ଚ୍ୟାନେଲରେ ଏମିତି ଭିଡ଼ିଓ ଅପଲୋଡ କରିବୁ। ଆମ ଚ୍ୟାନେଲ ସହିତ ଯୋଡ଼ିକି ରୁହନ୍ତୁ। ରହୁଛୁ, ନମସ୍କାର।